ପାଣିରେ ବୁଡ଼ିଗଲେ ବାବା ଆଖଣ୍ଡଳମଣି ବର୍ଷାରେ ଭଦ୍ରକର ଆରଡ଼ି ଆଖଣ୍ଡଳମଣି ମନ୍ଦିର ଭିତରେ ପଶିଲା ପାଣି ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଭଦ୍ରକ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଛି ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ବୁଡ଼ି ଯାଇଛି ବର୍ଷା ଯୋଗୁଁ ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡା ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଛି ଫଳରେ ସକାଳିଆ ଠାକୁରଙ୍କ ମଙ୍ଗଳ ଆରତୀ ନୀତି ସମେତ ଅନ୍ୟାନ୍ୟ ନୀତିକାନ୍ତିରେ ବିଳମ୍ବ ଦେଖାଦେଇଥିଲା ତିନି ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ମରାମତି କରିଥିଲେ ବି ଏବେ ପୁଣି ସେହି ସମସ୍ୟା ଦେଖାଦେଇଛି ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସେବାୟତମାନେ ଦାବି କରିଛନ୍ତି ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ କୁସୁମ ଟିଭି